Welcome to my mini vlog ଖାଣ୍ଟି ବାପଘରିଆ। ଆଜି ସକାଳୁ ସକାଳୁ ଯାଇ ବାପ ଘରେ ପହଞ୍ଚିଗଲି ଆଉ ଫଳ କାଟିବା ପାଇଁ ମୁଁ ବସିଗଲି, କାହିଁକି ନା ଆଜି ହେଉଛି ମୋ ବଡ଼ବାପା ଆଉ ପିଇସି ମାନେ ସବୁ କାକିଙ୍କ ପାଇଁ ସଦ ନେଇକି ଆସିଛନ୍ତି। ଭୋଗ, ପୁରୀ, ତରକାରୀ ସବୁ ସଜ ସୁଜା ସାରିଲା ପରେ ଆମ ଗାଁରେ 7 ଜଣ ସ୍ତ୍ରୀ ଲୋକ ଆସି ଜଣ ଜଣ କରି ମୋ କାକିଙ୍କୁ ସମସ୍ତେ ମିଠା ଖୁଆଇଦେଲେ। କାହିଁକିନା ଆମ ଗାଁରେ ନୀତି ନିୟମ ତ ଅଛି ନା, 7ଟା ଐରାଣୀ ଆସିକି ତାଙ୍କୁ ଖୁଆଇବେ, ସମସ୍ତଙ୍କୁ ପାଦୁକା ପାଇବେ ଆଉ ସମସ୍ତଙ୍କୁ ଜୁହାର ହେବେ ହେବେ ସମସ୍ତଙ୍କୁ ଆଶୀର୍ବାଦ ବି ଦେବେ। ସେଥିପାଇଁ କାକି ଆମର ସମସ୍ତଙ୍କୁ ଜୁହାର ହେଇସାରିଲା ପରେ, ସମସ୍ତଙ୍କୁ ଖୁଆଇ ସାରିଲା ପରେ ମୁଁ ଲାଷ୍ଟକୁ ଚାଲିଗଲି କାକିଙ୍କୁ ମୋର ଖୁଆଇବା ପାଇଁ। ମୁଁ ଯିବି ମାନେ କାକିଙ୍କର ମନପସନ୍ଦ ସବୁ ମିଠା ଏମିତି ଖୁଆଇଦିଏ। ତାଙ୍କୁ ଖୁଆଇ ପିଇ ସାରିଲା ପରେ ଏବେ ମୁଁ ବାହାରି ପଡ଼ିଲି। ଏଠି ଆସିକି ସମସ୍ତଙ୍କୁ ଦେଇଦେଲି ପୁରୀ ତରକାରୀ ଖାଇବା ପାଇଁ। ଏମାନେ ସବୁ ଖାଇସାରିଲା ପରେ ଏପଟେ ଆମର ଆସିକି ପହଞ୍ଚିଗଲାଣି ପ୍ରସାଦ। ଦୁର୍ଗା ଦେବୀର ଜଗନ୍ନାଥ ମନ୍ଦିର, ସେଇଠୁ ଆମର ଆସିଛି ଜଗନ୍ନାଥଙ୍କ ପ୍ରସାଦ। ଏଠି ଦେଖ 2 ଜଣ ଖିଚୁଡ଼ି ପିଚୁଡ଼ି ଡାକି ମାଳ ପିଟା ଲାଗି ଯାଉଛନ୍ତି। ଏପଟେ ପ୍ରସାଦ ସବୁ ଆସିଲା ପରେ ଏପଟେ ମୁଁ ନେଇଗଲି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ସମସ୍ତେ ଆମର ବସିଯାଇଛନ୍ତି ଗାଁ ଲୋକ, ସେମାନେ ସବୁ ପେଟେ ପେଟେ ଖାଇଦେଲେ ଆଉ କାକି ପେଟେ ପେଟେ ଆଶୀର୍ବାଦ ଦେଇଦେଲେ। ଆଶୀର୍ବାଦ ଦେଇସାରିଲା ପରେ ଏମାନେ ସବୁ ଖାଇସାରିଲା ପରେ ଆମେ ମାନେ ଏଠି ବସିଗଲୁ ଖାଇବା ପାଇଁ। ଏଠି ଆମର ସମସ୍ତେ ସିନା ପ୍ରସାଦ ଖାଉଛନ୍ତି, କିନ୍ତୁ ଜଣେ ଆମର ସିଏ ଆମର କେବଳ ଭାତ, ଲେମ୍ବୁ, ଲଙ୍କା ଲୁଣ ଦେଇ ଖାଉଛନ୍ତି, କାହିଁକିନା ସିଏ ହିଁ ଜଣେ ଆମର ହବିଷ ହିଁ ମାନିଛନ୍ତି। ସମସ୍ତେ ଖାଇସାରିଲା ପରେ ଏଠି ଆମେ ସମସ୍ତେ ବିଦାୟ ନେବୁ। ବିଦାୟ ନେବୁ ବୋଲି ସମସ୍ତେ ବାଇ କଲା ପରେ ଏପଟେ ଆମ କୁନି ଝିଅ ଆମର ବାଇ କରୁ କରୁ ଚେୟାରରେ ନଉଟି ପଡ଼ିଲାନି।